ଦୁଇ ଗୋଷ୍ଠୀ ମୁହାଁମୁହିଁ ଜୋର ଧରିଲା ରାସ୍ତାର ମରାମତି ଦାବି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତୋଳସାହି ପଞ୍ଚାୟତ ଅଧୀନ ବୁଡ଼ଙ୍ଗ ହଳଧର ବିନ୍ଧା ଗାଁର ଏକ ମେଟାଲ ମରମ ରାସ୍ତା ନଷ୍ଟ ହୋଇଥିବା ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଜଣାଯାଇଛି। ତେବେ ସରକାରଙ୍କ ପକ୍ଷରୁ ନିର୍ମିତ ଉକ୍ତ ରାସ୍ତା ବ୍ୟବହାର ଯୋଗ୍ୟ କରିବା ଲାଗି ସାଧାରଣରେ ଦାବି ଜୋର ଧରିଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଜରିଆରେ ହୋଇଥିବା ଉକ୍ତ ରାସ୍ତା ସାମାନ୍ୟ ବର୍ଷାରେ ନଷ୍ଟ ହୋଇଥିବା ନେଇ ୱାର୍ଡ ସଭ୍ୟ ଦାସରଥୀ ବେହେରା ରାସ୍ତା କାମ ନିମ୍ନମାନର ହୋଇଥିବା ନେଇ ପ୍ରତିକ୍ରିୟାଶୀଳ ହୋଇଥିବା ବେଳେ ଅପରପକ୍ଷ ସଠିକ୍ ମାନର କାମ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି। ଏହି ଗାଁର ଠାକୁରାଣୀ ଠାରୁ ବିରିନାଳ ପର୍ଯ୍ୟନ୍ତ ମେଟାଲ ମରମ ରାସ୍ତା ନିର୍ମାଣ କରିବା ଲାଗି ପ୍ରଶାସନ ପକ୍ଷରୁ 5 ଲକ୍ଷ ଟଙ୍କା ବ୍ୟୟର ଅଟକଳ କରାଯାଇଛି। ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ବାତ୍ୟା ୟସରେ ରାସ୍ତାର ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଯେଉଁ ଉଦ୍ଦେଶ୍ୟରେ ଏହି ରାସ୍ତା ନିର୍ମାଣ ହୋଇଥିଲା ସମ୍ପ୍ରତି ତାହା କାର୍ଯ୍ୟରେ ଲାଗୁନାହିଁ ବୋଲି ୱାର୍ଡ ସଭ୍ୟ ଦାସରଥୀ ବେହେରାଙ୍କ ସମେତ କେତେକ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଚଳିତ ବର୍ଷ ଜାନୁଆରୀ ମାସରେ ପ୍ରଶାସନ ପକ୍ଷରୁ ମାଟି ପକାଇବା ସହିତ ମେଟାଲ ମରମ ରାସ୍ତା ନିର୍ମାଣ କରାଯାଇଛି। ଉପଯୁକ୍ତ ମାନର କାର୍ଯ୍ୟ ହୋଇଥିବା ବେଳେ ଚଳିତ ବାତ୍ୟାରେ ରାସ୍ତା ଉପରେ ଫୁଟେରୁ 2 ଫୁଟ ମଧ୍ୟରେ ପାଣି ଚାଲୁଥିଲା, ଯାହାଫଳରେ କେତେକ ସ୍ଥାନରେ ଖାଇ ସୃଷ୍ଟି ହୋଇଛି। ପ୍ରଶାସନ ତଦନ୍ତ କରିବା ପରେ ଏହି ରାସ୍ତାର ମରାମତି କରାଯିବା ଲାଗି ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ଅପରପକ୍ଷ ଗ୍ରାମବାସୀ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ଭୀଷ୍ମଦେବ ଶତପଥୀଙ୍କୁ ପଚାରିବାରୁ ଉକ୍ତ ରାସ୍ତା ନିର୍ମାଣ ସମୟରେ ସଠିକ୍ ମାନର କାର୍ଯ୍ୟ କରାଯାଇଥିବା ସେ କହିଛନ୍ତି। ସମ୍ପ୍ରତି ବାତ୍ୟାର ରାସ୍ତାର କେତେକ ସ୍ଥାନରେ ଆଂଶିକ ନଷ୍ଟ ହୋଇଥିବା ସେ ଜାଣିବାକୁ ପାଇଛନ୍ତି। କ୍ଷେତ୍ରୀୟ ତଦନ୍ତ କରାଯିବା ସହିତ ତୁରନ୍ତ ମରାମତି କରାଯିବ ବୋଲି ଶ୍ରୀ ଶତପଥୀ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଦୀର୍ଘ 25 ବର୍ଷ ଧରି ୱାର୍ଡ ମେମ୍ବର ହେଇଛି ବା ରହିଛି, ଆଉ ଏ ରାସ୍ତା ଯେତେବେଳେ ଆସିଲା ପୋଲିସ ସେବା ବି କରିଛି। ପୋଲିସ ସେବା କଲା ଭିତରେ କାମ କେତେବେଳେ ଆସିଲା ମୋତେ ସରପଞ୍ଚ ଜଣେଇ ନାହାନ୍ତି କି କରିନାହାନ୍ତି। କାମ କେତେବେଳେ ମାଲ ପଇଲା ମେଟ୍ରାସ ପଇଲା ମୁଁ କିଛି ଜାଣିନାହିଁ। ଏବେ ମୁଁ ଜଣେ ମେଡ଼ିକାଲରେ ଥିନି, ମେଡ଼ିକାଲ ପେସେଣ୍ଟ ହେଇକି ଥିନି। ମେଡ଼ିକାଲରୁ ଆସିଲା ପରେ ଦେଖିଲା ବେଳକୁ ରାସ୍ତା ଏମିତି ନାହିଁ। ଗାଁ ଲୋକ ମୋତେ ମଗତ ଯାଇ କହିଲେ ଏଇଭଳିଆ କାମ ହେଇଛି, କଥା କରୁଛି, କୁଆଡ଼େ ଯାଇଛୁ, କଥା କରୁଛି ବୋଲି ଗାଡ଼ି ମନ୍ଦ ବି କିଛି ଲୋକ ଦେଇଛନ୍ତି। ଅଭିଯୋଗ ଏଇ କଥା ମୁଁ କହିବା ଯେ କାମ ଅଛି ବର୍ତ୍ତମାନ ଯାହା ବି ହେଇଥିଲା ମୁଁ ତ ଦେଖିନାହିଁ। ତାପରେ ପାଣି ପବନ ପାଣି କ'ଣ ବନ୍ୟା ହେଇଥିଲା, ବନ୍ୟା ବେଳେ ମୁଁ ନଥିନି ଘରେ। ତାପରେ ଆସି ଦେଖିଲା ବେଳକୁ ପୁରା ଗେଟି ରାସ୍ତାରେ ଦେଖା ହେଉଛି, ବୋଧେ ଗେଟି ଆଉ ମରମ ତ ଦେଖା ହେଉ, ଚାଲି ହେବନି ରାସ୍ତା, ଚାଲି ବର୍ତ୍ତମାନ ଚାଲି ହେବନି। ମୋ ଦାବି ଏହା ଯେଉଁ ନିମ୍ନମାନ କାମ ବର୍ତ୍ତମାନ ଦେଖା ହେଉଛି ସେଇଟା ଯେମିତି ଭଲ ଭାବରେ କାମ ହେବ। ରାସ୍ତା ଆଜ୍ଞା ଏଇଟା 5 ମାସ ହେଇଗଲାଣି ରାସ୍ତା ହେବାର, ଏଇଟା ହେଉଛି 5 ମାସ ପୁରୀ 6 ଚାଲିଲା। ଏଇ ଯେଉଁ ୟସ ବାତ୍ୟାରେ ଏ ପାଣି ଆଜ୍ଞା ୟା ଧର ଆଣ୍ଠୁଏ ପାଣି ଉଚ୍ଚରେ ପାଣି ସୁଅ ପଡ଼ିକି ଲହଡ଼ି ମାରିକି ରାସ୍ତାଟା ଧୋଇଯାଇଛି। ତେଣୁ ଯଦି ସେମାନେ କହୁଛନ୍ତି ଯେ ସରକାରଙ୍କ ତରଫରୁ ଆଉ କିଛି ଅନୁଦାନ ଆସେ ତା ରିପେୟାରିଂ କରିବା ପାଇଁ ସୁବିଧା ହୁଅନ୍ତା। ତେବେ ଏହି ଘଟଣାକୁ ନେଇ ଗାଁରେ ରାଜନୈତିକ ବାତାବରଣ ସୃଷ୍ଟି ହୋଇଥିବା ବେଶ ବାରି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସ ରିପୋର୍ଟ, କୁସୁମ ଟିଭି। ନମସ୍କାର, ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ। ପାଉଁଶ ବୋଝେଇ ହାଇୱା ଟ୍ରକ୍ ପଛରୁ ଧକ୍କା ଦେଲା ଟ୍ରକ୍, ଡ୍ରାଇଭର ଜୀବନ୍ତ ଦଗ୍ଧ। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ମହୁଲପାଳ ଗାଁ ସ୍ଥିତ ପଥ ପ୍ରାନ୍ତ ସେବା କେନ୍ଦ୍ର ସମ୍ମୁଖରେ ଘଟି ଯାଇଛି ଏକ ଅଭାବନୀୟ ଘଟଣା। ପାଉଁଶ ବୋଝେଇ ହାଇୱା ଟ୍ରକ୍ ପଛରୁ ଆଉ ଗୋଟେ ପାଉଁଶ ବୋଝେଇ ହାଇୱା ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତ ଡ୍ରାଇଭର ଜଣଙ୍କ ନାମ ସୁନୀଲ ଯାଦବ, ତାଙ୍କ ଘର ଝାଡ଼ଖଣ୍ଡରେ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଆଜି 4:00 ସମୟରେ ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ବିଆର୍ଜି ପ୍ଲାଣ୍ଟରୁ ଆସ୍କ ଟ୍ରେକ୍ କମ୍ପାନୀର କିଛି ହାଇୱା 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ନିୟୋଜିତ ହୋଇ ଆସ୍ ଫିଲିଂ କାର୍ଯ୍ୟ କରୁଥିଲେ। ମହୁଲପାଳ ଗାଁ ଜଡ଼ାପାଳ ନିକଟରେ ଥିବା ପଥ ପ୍ରାନ୍ତ ସୁବିଧା କେନ୍ଦ୍ର ସମ୍ମୁଖରେ ଛିଡ଼ା ହୋଇଥିବା ଆସ୍ ବୋଝେଇ ଟ୍ରକ୍କୁ ସେହି କମ୍ପାନୀର ଅନ୍ୟ ଏକ ହାଇୱା ପଛରୁ ଧକ୍କା ଦେଇଥିଲା। ଆକ୍ସିଡେଣ୍ଟ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଡ୍ରାଇଭର ସୁନୀଲ ଯାଦବ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଜଳୁଥିବା ଟ୍ରକ୍ର ନିଆଁକୁ ଆୟତ କରିଥିଲେ। ତେବେ ଡ୍ରାଇଭର ଜଣକ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲେ। ଏନେଇ କାମାକ୍ଷାନଗର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। ନମସ୍କାର,
ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ। ଏକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରନ୍ଧା ଖାଦ୍ୟ ସାମଗ୍ରୀ ବଣ୍ଟନ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ କୁଆଁସ ମା ସରସ୍ୱତୀ ହେଲ୍ପଲାଇନ ସଂଗଠନର କର୍ମକର୍ତ୍ତା ଏବେ ଅସହାୟ ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବିଭିନ୍ନ ଗାଁରେ ପହଞ୍ଚି ସାହାଯ୍ୟ କରିଥିବା ବେଳେ ଚରମ୍ପା ତଳାଙ୍ଗ ଓ ସମସ୍ତ ଅଞ୍ଚଳରେ ବୁଲି ବୁଲି କରୋନା ସଚେତନତା କରିବା ସହିତ ସମସ୍ତ ଅସହାୟ ପରିବାରମାନଙ୍କୁ କିଛି ରନ୍ଧା ଖାଦ୍ୟର ସାମଗ୍ରୀ ଯଥା ଆଳୁ ପିଆଜ ତେଲ ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି ଖାଇବା ପାଇଁ ମୁଢ଼ି ଯୋଗାଇ ଦେଇଥିଲେ। ଏ କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ ବୋଲି ସଂଗଠନର କର୍ମକର୍ତ୍ତା ମତ ପ୍ରକାଶ କରିଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ନମସ୍କାର, ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ। କରୋନାରେ ମୃତ ପରିବାରଙ୍କ ସନ୍ତାନକୁ ବିଧାୟକଙ୍କ ସହାୟତା। ରାଜ୍ୟ ରାଜନୀତିରେ କରୋନା ଯଥା ପାଲଟି ଯାଇଥିବା ବରୀ ବିଧାୟିକା ସୁନନ୍ଦା ଦାସ କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ପରିବାରର ଝିଅମାନଙ୍କୁ କିଷାନ ବିକାଶ ପତ୍ର ମାଧ୍ୟମରେ 5,000 ଟଙ୍କା ଲେଖାଏଁ ଫିକ୍ସ ଡିପୋଜିଟ୍ କରି ସହାୟତାର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ପରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧାରପୁର ପଞ୍ଚାୟତର କରୋନାରେ ମୃତ ହୋଇଥିବା ଲୋକମାନଙ୍କ ଝିଅଙ୍କ ନାମରେ ଏହି ଡିପୋଜିଟ୍ କରାଯାଇଛି। କରୋନା ମହାମାରୀ ଦ୍ୱିତୀୟ ଲହର ପରୀରେ ତାଣ୍ଡବ ଲୀଳା କରୁଛି, ସେଥିପାଇଁ ସମସ୍ତେ କରୋନା କଟକଣାକୁ ମାନି ଚଳିବାକୁ ନିବେଦନ କରିଛନ୍ତି ବିଧାୟିକା। ସତର୍କ ରହିଲେ କରୋନା ପରାସ୍ତ ହେବ ବୋଲି ଦାସ କହିଛନ୍ତି। ପରୀ ନିର୍ବାଚନ ମଣ୍ଡଳୀରେ କୋଭିଡ଼ରେ ମୃତ୍ୟୁବରଣ କରିଥିବା ମୋ ଯେଉଁ ବରୀ ଅଞ୍ଚଳର ଭାଇମାନଙ୍କ ଘରକୁ ଯେତେବେଳେ ମୁଁ ଯାଇଥିଲି, ସ୍ୱାଇଁଖଣ୍ଡରେ ଗୋଟେ ପରିବାରରେ 4 ଜଣ ଝିଅକୁ ଦେଖିଲି, ଯେଉଁମାନେ କି ତାଙ୍କର ବାପାକୁ ହରାଇଛନ୍ତି। ସେ ଦୃଶ୍ୟ ମୋତେ ବହୁତ ବ୍ୟଥିତ କରିଥିଲା। ତା ପରଦିନ ମୁଁ ଆସି ସେ ପିଲାମାନଙ୍କ ନାଁରେ ଗୋଟେ ପାସ୍ବୁକ୍ ଡାକଘରେ ଖୋଲିକି ତାଙ୍କ ନାଁରେ ଏକାଉଣ୍ଟରେ 5,000 ଟଙ୍କା ରଖିକି 4 ଭଉଣୀଙ୍କ ନାଁରେ 20,000 ଟଙ୍କା ଦେଲି। ଆଜି କାଲି ସେଠି ସରିଲା ପରେ ମୁଁ କାଲି 7 ଜଣଙ୍କ ଘରକୁ ଯାଇଥିଲି, 7 ଜଣ ଝିଅଙ୍କୁ ଦେଇକି ଆସିଛି। ଆଜି ମଧ୍ୟ ମୁଁ ଧାରପୁର ପଞ୍ଚାୟତକୁ ଆସିଛି, ଧାରପୁର ପଞ୍ଚାୟତରେ ମଧ୍ୟ ଜଣଙ୍କର ଦେଖିଲି ସେମିତି 3ଟା ଝିଅ, ଆଉ ଜଣଙ୍କର 2ଟି ଝିଅ, ଆଉ ଜଣଙ୍କର 1ଟି ଝିଅ। ମୁଁ ସେଇ ଝିଅମାନଙ୍କୁ ତାଙ୍କ ଏକାଉଣ୍ଟରେ 5,000 ଟଙ୍କା ଦେଇଛି, ତାଙ୍କର ଭବିଷ୍ୟତରେ କାମରେ ଆସିବ। ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ମୋର ବରୀ ଅଞ୍ଚଳର ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ମଧ୍ୟ ଏଇଭଳି ଯେଉଁମାନେ ବାପାଙ୍କୁ ହରାଇଛନ୍ତି ସେଇ ଝିଅମାନଙ୍କ ପାଇଁ କିଛି କିଛି ସାହାଯ୍ୟ କଲେ ସେମାନେ ଉପକୃତ ହୋଇପାରିବେ। ମ୍ୟାଡ଼ାମ, କେବଳ କନ୍ୟା ସନ୍ତାନ ଥିବା ପରିବାରକୁ ଆପଣ ଦେବେ ସାହାଯ୍ୟ କି ନା ଅନ୍ୟ କିଛି ପରିବାରକୁ ଦେବେ? କେବଳ କନ୍ୟା ସନ୍ତାନ ଯେଉଁ ପରିବାରରେ ଅଛନ୍ତି ସେଇ ଝିଅମାନଙ୍କ ପାଇଁ କେବଳ ଦେଉଛି, ଏଇଟା ମୋର ଦରମାରୁ ମୁଁ ଦେଉଛି। ମୁଁ ପୁତ୍ର ସନ୍ତାନ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ମୁଁ ବର୍ତ୍ତମାନ ସାହାଯ୍ୟ କରିନାହିଁ, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କର ଚଲାପଥ କୁସୁମିତ ହେଉ। ସେମାନେ ଏଇ ଯେଉଁ କଷ୍ଟରେ ବର୍ତ୍ତମାନ ଗତି କରୁଛନ୍ତି, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ଏ କଷ୍ଟ ସେ ଭୁଲି ଆଗାମୀ ଦିନରେ ତାଙ୍କର ସଂସାର ଭଲରେ ଚାଲୁ। ଆଗାମୀ ଦିନରେ ଏହି କାର୍ଯ୍ୟ ଜାରି ରହିବା ସହିତ ସାମାଜିକ ଦୂରତା ପାଳନ କରି ଜନସାଧାରଣଙ୍କ ସେବା ଜାରି ରଖିବେ ବୋଲି କହିଛନ୍ତି ବିଧାୟିକା। ବିଧାୟିକାଙ୍କ ଏହି କାର୍ଯ୍ୟପନ୍ଥାକୁ ସାଧାରଣରେ ପ୍ରଶଂସା କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ସାମଲ, ସରପଞ୍ଚ ଟି ରୋଜାଲିନ, ବିଜେଡି ବ୍ଲକ ସଭାପତି କେଦାର ସାମଲ, ସରପଞ୍ଚ ସନ୍ତୋଷ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବିଜୟାନନ୍ଦ ଜେନା, ପୂର୍ବତନ ସରପଞ୍ଚ ଧାରପୁର ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ବିଜେଡିର ଗ୍ରାମ ପଞ୍ଚାୟତ ସଭାପତି ଅଛି। ଆପଣଙ୍କ ପଞ୍ଚାୟତ ଯେଉଁ କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି, କନ୍ୟା ସନ୍ତାନ ଅଛନ୍ତି, ବିଧାୟକ ଭେଟିଛନ୍ତି, କ'ଣ କହିବେ ସେ? ଏଇଟା ଗୋଟେ ଭଲ ପ୍ରସ୍ତାବ, ମାନେ ଭଲ ଉନ୍ନତି ଯୋଜନା ଗୋଟେ, ଯେଉଁଟାକି ତାଙ୍କ ଦରମାରୁ ସେ କାଟିକି ଦେଉଛନ୍ତି, ସରକାରୀ ଯୋଜନା ନୁହେଁ। ଏଇ କାର୍ଯ୍ୟଟା ଖୁବ ପ୍ରଶଂସନୀୟ, ଖାଲି କୋଭିଡ଼ ନୁହେଁ, ଯେକୌଣସି ବିପତ୍ତି ସମୟରେ ବିଧାୟିକା ସମସ୍ତଙ୍କ ଦ୍ୱାରସ୍ଥ ହୁଅନ୍ତି ଏବଂ ସବୁ ସମୟରେ ସାହାଯ୍ୟ ମଧ୍ୟ କରିଆସୁଛନ୍ତି। ଆମେ ଲକ୍ଷ୍ୟ କରିଆସୁଛୁ ଦୀର୍ଘ 2 ବର୍ଷ 2.5 ବର୍ଷ ଭିତରେ ତାଙ୍କର ଯେଉଁ ପ୍ରକାର ପଦକ୍ଷେପ ଖୁବ ମାନେ ଉଚ୍ଚ ପ୍ରଶଂସନୀୟ, ଏକ ଅନସ୍ୱୀକାର୍ଯ୍ୟ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର, ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ। ସିପିଆଇଏମ୍ ପକ୍ଷରୁ ବାତ୍ୟା ଓ ବନ୍ୟାଞ୍ଚଳ ପରିଦର୍ଶନ, ଆଂଶିକ କ୍ଷତି ଦର୍ଶାଇ ବିପନ୍ନକୁ ମାନସିକ ନିର୍ଯାତନା ଦେଉଛି ପ୍ରଶାସନ। ସିପିଆଇଏମ୍ ପକ୍ଷରୁ ବାତ୍ୟା ୟାସ୍ ଓ ବନ୍ୟାଞ୍ଚଳ ପରିଦର୍ଶନ କରାଯାଇଛି। ରାଜ୍ୟ ସମ୍ପାଦକ ଅଳି କିଶୋର ପଟ୍ଟନାୟକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ଦାସ ପ୍ରମୁଖ ଜିଲ୍ଲାସ୍ତରୀୟ ନେତୃବୃନ୍ଦଙ୍କ ସହିତ ଚାନ୍ଦବାଲି, ଧାମରା, ଘଣ୍ଟେଶ୍ୱର ଆଦି ଅଞ୍ଚଳ ପରିଦର୍ଶନ କରିଥିଲେ। ବିପନ୍ନଙ୍କୁ ଭେଟି ପ୍ରକୃତ କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ବାତ୍ୟା ୟସ୍ ଘରଦ୍ୱାର ଉଡ଼େଇ ନେଇଥିବା ବେଳେ ଗଛ ଭାଙ୍ଗିଥିଲା। ଏଥିସହିତ ସମୁଦ୍ରରୁ ଲୁଣା ଜଳ ଚାରିଆଡ଼େ ମାଡ଼ିଯାଇଛି, ଫଳରେ ବ୍ୟାପକ ଭାବେ ଫସଲ ନଷ୍ଟ ହେବା ସହିତ ଗାଁ ରାସ୍ତା, ଚାଳ ଘର ଉଜୁଡ଼ି ଯାଇଛି। ବାତ୍ୟା ନସରଣରୁ ବନ୍ୟା ଜଳ ପ୍ରବେଶ ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ପ୍ରଶାସନର ସହାୟତା ସମୁଦ୍ରକୁ ସଂଖେ ସଦୃଶ ବୋଲି ଆରୋପ କରିଛି। କରୋନା କାଳରେ କଳକବ୍ଜା ବନ୍ଦ ରହିଥିବା, ଲକଡାଉନ୍ ଓ ସଟ୍ଡାଉନ୍ରେ ଲୋକେ କାମଧନ୍ଦାକୁ ଯାଇପାରୁନଥିବା ବେଳେ ଏପରି ପ୍ରାକୃତିକ ଦୁର୍ବିପାକ ସମୟରେ ପ୍ରଶାସନର ସହାୟତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ଏକ ମାସ ପାଇଁ ରିଲିଫ୍ ଯୋଗାଇ ଦେବା ଲାଗି ଦାବି କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଲାସୁତୁରାରେ ବିପନ୍ନମାନଙ୍କ ଅଧିକାରକୁ ବଞ୍ଚିତ କରାଯାଇଛି। ଭଙ୍ଗା ଘରେ ବିପନ୍ନମାନେ କାଳାତିପାତ କରୁଥିବା ବେଳେ ବର୍ଷା ଜଳ ଛାଡ଼ିଥିଲେ ମଧ୍ୟ ଏଯାଏ ପ୍ରଶାସନ ପକ୍ଷରୁ କ୍ଷତ୍ରିୟ ତଦନ୍ତ କରାଯାଇନଥିବା ଜଣାପଡ଼ିଛି। ଆମେ ଯାହା ବି ଦେଖିକି ଆସିଲୁ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ଚିତ୍ରଣ କରୁଥିଲେ, କିନ୍ତୁ ବାସ୍ତବ ଚିତ୍ର ତାଠାରୁ ସମ୍ପୂର୍ଣ୍ଣ ଅଲଗା। ଘର ଭାଙ୍ଗିଛି, ବହୁତ କଚ୍ଚା ଘର ଭାଙ୍ଗିଛି, ଲୁଣା ମାଡ଼ିକି ହେଉ କିମ୍ବା ଆପଣଙ୍କର ବନ୍ୟା ଜଳ ପ୍ରବେଶ କରିକି ହେଉ, ହଜାର ହଜାର ହେକ୍ଟର ଜମି ନଷ୍ଟ ହୋଇଛି, ଚିଙ୍ଗୁଡ଼ି ଚାଷ ନଷ୍ଟ ବି ନଷ୍ଟ ହୋଇଛି, ଗୁଡ଼ାଏ ଗଛ ଭାଙ୍ଗିଛି। ଆଜି ପର୍ଯ୍ୟନ୍ତ କହିଥିଲେ ସାତ ଦିନ ଭିତରେ ଇଲେକ୍ଟ୍ରିସିଟି ଆସିବ, ଆଜି ତ ସାତ ଦିନ ହୋଇଗଲା ଏବଂ ପାଞ୍ଚଟା ସାତଟା ପଞ୍ଚାୟତରେ ଆମେ ଦେଖିଲୁ ଏ ପର୍ଯ୍ୟନ୍ତ ବିଜୁଳି ସରବରାହ ରାଜ୍ୟ ସରକାର ତ ବର୍ତ୍ତମାନ କହୁଛନ୍ତି ଯେ ଆମେ କେନ୍ଦ୍ର ସରକାରଙ୍କର ବିନା ସାହାଯ୍ୟରେ ଆମେ ଓଡ଼ିଶାର ଏଇ ଯେଉଁ ଗ୍ୟାସ୍ ବିପତ୍ତିକୁ ସାମ୍ନା କରିପାରିବୁ, ତାର ଅର୍ଥ ଏମାନେ କୌଣସି ଜିନିଷ ସାହାଯ୍ୟ ଆକାରରେ ଲୋକଙ୍କୁ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ କୁହାଯାଉଛି ଘର ଭାଙ୍ଗି ନାହିଁ, ଲୋକଙ୍କର ଯେଉଁ ପରିବାର ନାହିଁ, ଏଭଳିଆ କ୍ଷୟକ୍ଷତିକୁ ନିମ୍ନ କରିକି ଦେଖେଇଲେ ଲୋକଙ୍କୁ ପ୍ରକୃତରେ ସାହାଯ୍ୟ କରିବାକୁ ଏମାନେ ଚାହାନ୍ତି ନାହିଁ, ଏଇଟା ସ୍ପଷ୍ଟ ହୋଇଯାଉଛି। କ'ଣ ଦାବି ରଖିବେ? ତେଣୁ ଆମେ ଦାବି କରିଛୁ ଯେ ତୁରନ୍ତ ସାତ ଦିନ ରିଲିଫ୍ ପାଉଥିବା ଯାକ ଏକ ମାସ ପର୍ଯ୍ୟନ୍ତ ଦିଆଯାଉ ଏବଂ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅଞ୍ଚଳରେ କେତେ ପରିବାରର କି ଧରଣ ରିଲିଫ୍ ଦିଆ ହୋଇଛି ତା'ର ଏକ ସରକାର ତା'ର ଏକ ସ୍ପଷ୍ଟ ଚିତ୍ର ରଖନ୍ତୁ। କାରଣ ଆମେ ଯାହା ଦେଖିଲୁ ଲୋକେ ଯାହା ପାଇବା କଥା ତାହା ପାଇନାହାନ୍ତି ଏବଂ ପାଉନାହାନ୍ତି, ଲୋକଙ୍କର ପାଇବାର ଆବଶ୍ୟକତା ଅଛି। ଦୁଇ ନମ୍ବର କଥା ଆମେ କହିଛୁ, ଏ ମାସ ପର୍ଯ୍ୟନ୍ତ ଗଲା ପରେ ସରକାର ତ କହିଥିଲେ ସାତ ଦିନ ଭିତରେ ରିପୋର୍ଟ ଦିଆଯିବ, ଏପର୍ଯ୍ୟନ୍ତ ଆମେ ଦେଖିଲୁ କୌଣସି ଜାଗାରେ ସେଭଳିଆ ସର୍ଭେ ହୋଇନାହିଁ। ତେଣୁ ସର୍ଭେ କଲାବେଳକୁ ସ୍ଥାନୀୟ ଲୋକଙ୍କର ସାହାଯ୍ୟ ନିଆଯାଉ, ଜିଲ୍ଲା ସ୍ତରରେ କମିଟି ଗଠନ କରାଯାଉ ଏବଂ ପଞ୍ଚାୟତ ସ୍ତରରେ ସର୍ବଦଳକୁ ନେଇକି ସମସ୍ତଙ୍କର ସହାୟତାରେ ତାକୁ ସେମାନେ ସର୍ଭେ କରନ୍ତୁ ଏବଂ ଉପଯୁକ୍ତ କ୍ଷତିପୂରଣ ଲୋକଙ୍କୁ ମିଳିବା ଦରକାର ଓ ସବୁ ଧରଣର କ୍ଷତିପୂରଣ ପାଇଁ ଆମେ ଦାବି କରିଛୁ। ଆମେ ଯାହା ନିଜ ଆଖିରେ ଦେଖିଲୁ ସରକାର ଏପର୍ଯ୍ୟନ୍ତ ଯାହା କହିଆସିଛନ୍ତି ଏସବୁ ମିଛ ଏବଂ ଭୁଲ, ଏଥିରେ କୌଣସି ସନ୍ଦେହ ନାହିଁ। କ୍ଷୟକ୍ଷତି ଯାହା ହେଇଛି ତାକୁ ସରକାର ଖୁବ୍ ହାଲକା ଭାବରେ ଏବଂ ତାକୁ ସରକାର ଖୁବ୍ ସାମାନ୍ୟ କରି ଦେଖାଇବା ପାଇଁ ଗୋଟେ ପ୍ରଚେଷ୍ଟା ଚଳାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସରକାରଙ୍କର ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଛି। ଆମେ ଦାବି କରୁଛୁ ଯେଉଁ ଲୋକମାନେ ମରିଛନ୍ତି ତାଙ୍କୁ ଯେଉଁ କ୍ଷତିପୂରଣ ଦିଆଯିବା କଥା, ଅନ୍ୟ ବିପର୍ଯ୍ୟୟ ସମୟରେ ଯେତିକି କ୍ଷତିପୂରଣ ଦିଆହେଇଛି ଏ ଅଞ୍ଚଳର ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ ସେହି କ୍ଷତିପୂରଣ ଦିଆଯାଉ। ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାରଙ୍କର କୌଣସି ତତ୍ପରତା ନାହିଁ, ଏଇଟା ଆମେ ଉପଲବ୍ଧି କରିଛୁ। ଏବଂ ଯେଉଁମାନେ ଯେପରି ଭାବରେ ଥିଲେ ତାଙ୍କର ରହିବାକୁ ଘରର ଅଭାବ, ପିଇବାକୁ ପାଣିର ଅଭାବ, ଖାଇବାକୁ ଖାଦ୍ୟର ଅଭାବ ଏବଂ ଲୋକମାନେ ଯେତେବେଳେ ବର୍ତ୍ତମାନ ସବୁକିଛି ହରାଇଛନ୍ତି, ତାଙ୍କର ଜୀବିକା ହରାଇଛନ୍ତି, ଚାଷ ହରାଇଛନ୍ତି,
ଜମିର ଉର୍ବରତା ହରାଇଛନ୍ତି ଲୁଣା ମାଡ଼ିବା ଦ୍ୱାରା। ଚିଙ୍ଗୁଡ଼ି ଚାଷ ନଷ୍ଟ ହୋଇଛି, ମାଛ ପୋଖରୀ ନଷ୍ଟ ହୋଇଛି, ପନିପରିବା ଚାଷ ନଷ୍ଟ ହୋଇଛି। ଏସବୁ ଯେତେବେଳେ କ୍ଷୟକ୍ଷତି ହୋଇଛି ତାକୁ ଆକଳନ କରି ଲୋକମାନଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାରଙ୍କର କୌଣସି ବନ୍ଦୋବସ୍ତ ନାହିଁ। କେନ୍ଦ୍ର ସରକାର ରାଜ୍ୟ ସରକାର ନିଜ ଭିତରେ ସଲାସୁତ୍ରା କରିକି ସେମାନେ ବିପନ୍ନ ଲୋକମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ନମସ୍କାର, ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ। ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷଙ୍କ ସ୍ମୃତି ଚାରଣ ସଭା। ବରୀ ବ୍ଲକ ଅନ୍ତର୍ଗତ ବରୀ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗଗନ ବିହାରୀ ଜେନାଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶରତ ଚନ୍ଦ୍ର ପଢିଆରୀ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଶ୍ରୀ ଜେନାଙ୍କ ଜୀବନଚର୍ଯ୍ୟ ଉପରେ ଆଲୋକପାତ କରିଥିଲେ ଓ ପରେ ବରୀ ବ୍ଲକ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ଶ୍ରୀ ଜେନାଙ୍କ ବ୍ୟକ୍ତିଗତ ଜୀବନୀ ସହିତ ଜଡ଼ିତ ଥିବା କଥା ଓ ସେ ଜଣେ ସମାଜସେବୀ, ନିଷ୍ଠାଭାଷୀ ଓ ପରୋପକାରୀ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରୀ ସରପଞ୍ଚ ରମାକାନ୍ତ ମଲ୍ଲିକ, ସନ୍ତୋଷ କୁମାର ସାମଲ, ଶିକ୍ଷାବିତ୍ ବୃନ୍ଦାବନ ସାମଲ, ଫକୀର ସିଂ, ଦେବପ୍ରସାଦ ସାମଲ, ନବଘନ ପରିଡ଼ା, ଶେଖ ମିନାତୁଲ୍ଲା, ବଟ ପ୍ରଧାନ, ଚୈତନ୍ୟ ରାୟ ପ୍ରମୁଖ ଉପସ୍ଥିତ ରହି ଗଗନ ଜେନାଙ୍କ ଅନୁପସ୍ଥିତ ଉପରେ ବିବରଣୀ ପାଠ କରିଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, କୁସୁମ ଟିଭି।